ଦର୍ଶକ ବନ୍ଧୁ, ଏହି କିଛି ଦିନ ଭିତରେ ଅକାହାଣୀ ଆପଣଙ୍କର ହୃଦୟକୁ ଛୁଇଁ ପାରିଛି ଆଉ ଆପଣମାନଙ୍କର ସ୍ନେହ ଶ୍ରଦ୍ଧାର ପାତ୍ର ହୋଇପାରିଛି। ତେଣୁ ଆମେ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ତେବେ ଆଜି ଆମ ପରିବାର ଆଉ ଜଣେ ବ୍ୟକ୍ତିତ୍ୱଙ୍କୁ ମଧ୍ୟ ଆନ୍ତରିକ ଧନ୍ୟବାଦ ଦେବାକୁ ଚାହୁଁଛି। ସେ ହେଉଛନ୍ତି ସରୋଜ ମହାନ୍ତି। ଅକାହାଣୀର ଶୀର୍ଷକ ଧୁନ୍ ଏବଂ ରଜ କିଛି ସ୍ମୃତି କିଛି ଅନୁଭୂତିକୁ ସ୍ୱର ତଥା ସଙ୍ଗୀତରେ ସଜେଇଥିବା ସରୋଜ ମହାନ୍ତି। ମନରେ ଜହେ ହୁଅ ରଜ ପାଇଁ ସଜ, ସଭିଏ ହୁଅ ରଜ ପାଇଁ ସଜ। ପ୍ରାଚୀନ କଳାକେନ୍ଦ୍ରର ସଙ୍ଗୀତ ବିଶାରଦ, ହିନ୍ଦୁସ୍ତାନୀ ଏବଂ ଓଡ଼ିଶୀ ଭୋକାଲ ଓ କ୍ଲାସିକାଲରେ ସିଦ୍ଧହସ୍ତ ଜଣେ ସ୍ୱନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଓ ଗାୟକ ଶ୍ରୀ ମହାନ୍ତି କେବଳ ଭାରତରେ ନୁହେଁ ବରଂ 15ରୁ ଅଧିକ ଦେଶରେ ଓଡ଼ିଶୀ, କଥକ ଓ ଭାରତନାଟ୍ୟମର ପ୍ରଚାର ପ୍ରସାର ପାଇଁ କାମ କରୁଛନ୍ତି। ମୁମ୍ବାଇ ଚଳଚ୍ଚିତ୍ର ଜଗତର ସୁପ୍ରସିଦ୍ଧ ଗାୟକ ପଦ୍ମଶ୍ରୀ ସୁରେଶ ୱାଡେକର, ମହମ୍ମଦ ଅଜିଜ, ଚନ୍ଦ୍ରାଣୀ ମୁଖାର୍ଜୀ, କବିତା କୃଷ୍ଣମୂର୍ତ୍ତି ଏବଂ ସାଧନା ସରଗମ ଆଦି ତାଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଗୀତ ଗାଇଛନ୍ତି। ଖାଲି ସେତିକି ନୁହେଁ, ଗୀତ ଏବଂ ସଙ୍ଗୀତ ନିର୍ଦ୍ଦେଶନା ବ୍ୟତୀତ ସେ ହିନ୍ଦୁସ୍ତାନୀ ଭୋକାଲ, କ୍ଲାସିକାଲ ସହିତ ଓଡ଼ିଶୀ ମଧ୍ୟ ଶିକ୍ଷା ଦିଅନ୍ତି। ତାଙ୍କର ଅଣଓଡ଼ିଆ ଛାତ୍ରମାନେ ଓଡ଼ିଶୀ, ଚମ୍ପୁ ଏବଂ ଛାନ୍ଦକୁ ଭଲ ଭାବରେ ଗାଇ ଆଜି ସୁନାମ ଅର୍ଜନ କରୁଛନ୍ତି। ଦୀର୍ଘ 30 ବର୍ଷରୁ ଆରମ୍ଭ ଯାତ୍ରା ଆଜି ବି ଚଳଚଞ୍ଚଳ। ବର୍ତ୍ତମାନ ସେ ସମଗ୍ର ବିଶ୍ୱରେ ଅଣଓଡ଼ିଆ ଲୋକଙ୍କ ମଧ୍ୟରେ ପାରମ୍ପରିକ ଓଡ଼ିଶୀ ସଙ୍ଗୀତକୁ ଲୋକପ୍ରିୟ କରିବା ପାଇଁ କାର୍ଯ୍ୟ କରୁଛନ୍ତି। ଆଉ ଅକାହାଣୀ ଏହିପରି ଜଣେ ପ୍ରତିଭାବାନ ସଦସ୍ୟଙ୍କୁ ନିଜ ପରିବାରରେ ପାଇ ଖୁସି ଓ ଗର୍ବିତ, ଆଉ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।